ଦେଖନ୍ତୁ, ଆଜି ହେଲା ଅଗଷ୍ଟ 15। ମୁଁ ସକାଳୁ ସାଙ୍ଗେ ସାଙ୍ଗେ ମୋ ପିଲା ଦୁଇଟାକୁ 5ଟାରୁ ମୁଁ ଉଠେଇଦେଲି। ତାପରେ ଦୁଇ ଜଣ ଗାଧେଇଦେଲି। ତାପରେ ଝିଅ ନିଜ ଡ୍ରେସ୍ ନିଜେ ପିନ୍ଧି ପକେଇଲା, ପୁଅକୁ ମୁଁ ପିନ୍ଧେଇଦେଲି। ଦୁଇ ଜଣ ଯାକ ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି, ତେଣୁକରି ମୁଁ ପିନ୍ଧେଇଦେଲି। ତାପରେ ସ୍କୁଲ ଦୁଇ ଜଣ ଯାକୁ 10 ମିନିଟ୍ 20 ମିନିଟ୍ରେ ମୁଁ ଛାଡ଼ିଦେଲି। 7ଟା 7:30, 7ଟାରେ ମୁଁ ଛାଡ଼ିଦେଲି। ତାପରେ ଏପଟେ ଅଣ୍ଡାକୁ ସିଝେଇଦେଲି। ତାପରେ କଡ଼େଇ ବସେଇଦେଲି, ତେଲ ଦେଇଦେଲି, ଟମାଟୋ ପକେଇଦେଲି। ତାପରେ ବଟା ମସଲା ଗୁଡ଼ାକ, ସେଦିନର ଚିକେନ୍ କରିଥିଲି, ବଳି ଯାଇଥିଲା, ସେଥିରେ ମୁଁ ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ଗରମ ମସଲା ଟିକେ ପକେଇଦେଲି। ଗରମ ମସଲା, ମୁଁ ସବୁ ମସଲା ଗୁଡ଼ାକ ଗୋଟା ମସଲା ବାଟି ଦେଇଛି, ତେଣୁକରି ମୁଁ ଗରମ ମସଲା ଟିକେ ପକେଇଦେଲି। ତାପରେ ଭାଜିଥିବା ଅଣ୍ଡା ଗୁଡ଼ା ମୁଁ ସେଥିରେ ପକେଇଦେଲି। ପକେଇଲା ପରେ ମୋ ବାବୁ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। "ମାମା, ମାମା, ମୋ ପାଇଁ ସେ ଯା ବାହାର କରିଦିଏ, ଭଜା ଅଣ୍ଡା ସେଥିରେ ବାହାର କରିଦିଏ।" ମୁଁ କହିଲି, "ହଉ, ଠିକ୍ ଅଛି, ତୋ ପାଇଁ ବାହାର କରି ଅଲରେଡ଼ି ମୁଁ ରଖିଦେଇଛି।" ତାପରେ ଏପଟେ ପାଣି ଟିକେ ଦେଇଦେଲି। ପାଣି 10 ମିନିଟ୍ ଫୁଟିଗଲା ପରେ ହେଇଗଲା ଆମର ଅଣ୍ଡା ଝୋଳ ହେଇଗଲା। ତାପରେ ଏପଟେ ଭାତ କରିଦେଇଛି। ତାପରେ ବନ୍ଧାକୋବି ଆଳୁ ଭାଜି ଦେଇଛି। ବନ୍ଧାକୋବି ଆଳୁ କ'ଣ ପାଇଁ ଭାଜିଛି? ମୋ ଝିଅ ଅଣ୍ଡା ତରକାରୀ ଖାଇବନି। ଏପଟେ କେତେ ସୁନ୍ଦର ସଜାଇ ଦେଇଛନ୍ତି, ଦେଖନ୍ତୁ।